ଜୟ ଜଗନ୍ନାଥ। ମୁଁ ଯୋଗେଶ୍ୱର ମହାନ୍ତି। ଆଜି ଆମେ ଜାଣିବା ଆମ ଦୋକାନୀ ଭାଇଙ୍କ ବାବଦରେ। ଦୋକାନୀ ଭାଇଙ୍କ ବାବଦରେ ମାନେ ଆମର ଯେତେ ଦୋକାନ ଅଛି, ବଡ଼ ବଡ଼ ଦୋକାନ ଅଛି, ଛୋଟ ଛୋଟ ଦୋକାନ ଅଛି, ସେଥିରେ ପ୍ରତ୍ୟେକ ବର୍ଷ ଗୋଟେ ବାର୍ଷିକ ଉତ୍ସବ ହୁଏ, ଯେଉଁଟାକୁ ଖାତା ପୂଜା କହନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଖାତା ପୂଜା କରାଯାଏ, ଯେଉଁମାନେ ବାକି ରଖିଥାନ୍ତି ସେମାନଙ୍କୁ ଗୋଟେ ଇନଭାଇଟ୍ କାର୍ଡ଼ ଦିଆଯାଏ। କିନ୍ତୁ ପ୍ରକୃତର କଥା, ସମସ୍ତ ଦୋକାନୀ ଭାଇମାନଙ୍କୁ ମୋର କହିବାର ଅନୁରୋଧ ଯେ ଯେଉଁମାନେ ନଗଦରେ କାରବାର କରୁଛନ୍ତି, 10,000ରୁ ଉର୍ଦ୍ଧ୍ୱ ଟଙ୍କାର କାରବାର କରୁଛନ୍ତି, ସେମାନଙ୍କର ନାଁକୁ ଆପଣ ଖାତାରେ ଲେଖିକି ରଖିବା କଥା ଆଉ ଯେତିକି କାରବାର କରନ୍ତି ସମସ୍ତଙ୍କୁ ଇନଭାଇଟ୍ କାର୍ଡ଼ ଦେବା କଥା। କିନ୍ତୁ ମୁଁ ଦେଖୁଛି, ପ୍ରତ୍ୟେକ ଜାଗାରେ ଯେଉଁମାନେ ବାକି ରଖିଛନ୍ତି କେବଳ ସେଇମାନଙ୍କୁ ଇନଭାଇଟ୍ କାର୍ଡ଼ ମିଳେ ଆଉ ଯେଉଁମାନେ ନଗଦରେ କାରବାର କରନ୍ତି ସେମାନଙ୍କୁ ଇନଭାଇଟ୍ କାର୍ଡ଼ ମିଳିନଥାଏ। ତେଣୁ ମୁଁ ବି ଗୋଟେ ଦୋକାନୀ ଭାଇ। ତେଣୁ ଦିନେ ଗୋଟେ ଦୋକାନୀ ଭାଇ ମୋତେ ଆସିକି କହିଲା, ଗୋଟେ ଏତେ ବଡ଼ ଦୋକାନ, ମୁଁ 60,000 ଟଙ୍କାର ଜିନିଷ ନେଇଥିଲି, ନଗଦ ପେମେଣ୍ଟ ଦେଇଥିଲି, ମୋତେ ଇନଭାଇଟ୍ କାର୍ଡ଼ଟା ମିଳିଲାନି। ତେଣୁ ଦୁଃଖର ବିଷୟ, ଯେଉଁମାନେ ଦୋକାନ ପୂଜା କରୁଛନ୍ତି ବା ଖାତା ପୂଜା କରୁଛନ୍ତି, ଯେଉଁମାନେ ବାକି ଦେଇଛନ୍ତି ସେମାନଙ୍କୁ ଇନଭାଇଟ୍ କାର୍ଡ଼ ଦିଅନ୍ତୁ। ଫିର୍ ବି ଯେଉଁମାନେ ନଗଦରେ କାରବାର କରୁଛନ୍ତି ସେମାନଙ୍କୁ ବି ଇନଭାଇଟ୍ କାର୍ଡ଼ ଦିଅନ୍ତୁ, ଯାହାକି କାହାରି ମନରେ ଆଉ ଦୁଃଖ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଦୋକାନ ପୂଜା କଲାବେଳେ ଯେଉଁମାନେ ନଗଦରେ କାରବାର କରୁଛନ୍ତି ସେମାନଙ୍କୁ ବି ଇନଭାଇଟ୍ କାର୍ଡ଼ ଦେବେ, ଯେଉଁମାନେ ବାକି ରଖୁଛନ୍ତି ସେମାନଙ୍କୁ ଇନଭାଇଟ୍ କାର୍ଡ଼ ଦେବେ। ମୋର ଏତିକି ମେସେଜ୍। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।